ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗୁପଚୁପ, ଯୋଉଟା କି ସମସ୍ତଙ୍କୁ ଏହା ଖାଇବାକୁ ବହୁତ ଭଲ ଲାଗେ, ବିଶେଷ କରି ଝିଅମାନଙ୍କୁ। ଆଜି ଆମେ ଗୁପଚୁପ, ଆଳୁ ମସଲା ଓ ତା ସହିତ ତେନ୍ତୁଲି ଜଲଜିରା ପାଣି ରେଡି କରି ନେବା। ରୋଡ ସାଇଡ୍ ଠେଲା ମାନଙ୍କରେ ଯେମିତିକା ଗୁପଚୁପ ମିଳେ, ଆପଣ ସେମିତିକା ଗୁପଚୁପ ଘରେ ବନେଇ ପାରିବେ, ଯୋଉଟା କି ହେଲ୍ଦି ଥିବ ଆଉ ସଫାସୁତୁରା ଥିବ ଆଉ ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଆଶା କରୁଛି କି ଆଜିର ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଭିଡିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଆସନ୍ତୁ, ଏବେ ଆମେ ପ୍ରଥମେ ଗୁପଚୁପକୁ ଛାଣି ନେବା। ତ ଗୁପଚୁପକୁ ଛାଣିବା ପାଇଁ ମୁଁ ଏଠି କିଛି ତେଲ ଗରମ କରି ନେଇଛି। ଦେଖନ୍ତୁ, ଆପଣ ଯେତେବେଳେ ଗୁପଚୁପକୁ ଛାଣିବେ, ଦେଖିବେ କି ତେଲଟି ଭଲସେ ଗରମ ହେବା ଦରକାର, ନାଇଁ ତ ଗୁପଚୁପଟି ଭଲସେ ଫୁଲିବନି ଆଉ କ୍ରଞ୍ଚି ବି ହେବନି ଆଉ ତେଲ ବି ବହୁତ ସାରା ପିଇଯିବ। ସେଥିପାଇଁ ପ୍ରଥମେ ତେଲକୁ ଭଲସେ ଗରମ କରି ନିଅନ୍ତୁ, ତାପରେ ସେଥିରେ ଗୁପଚୁପ ଛାଣି ନିଅନ୍ତୁ। ଏବେ ଦେଖନ୍ତୁ, ଗୁପଚୁପ ମୋର ଛଣା ହେଇକି ଗୋଲ୍ଡେନ କଲର ପଳେଇ ଆସିଛି। ଏମିତି କରିକି ମୁଁ ସବୁତକ ଗୁପଚୁପକୁ ଛାଣି ଦେଇଛି। ଏବେ ଆମେ ଗୁପଚୁପ ପାଇଁ ଆଳୁ ମସଲା ତିଆରି କରିନେବା। ତ ସେଥିପାଇଁ ମୁଁ ଗୋଟେ ସିଝା ଆଳୁ ନେଇଛି, ଗୋଟେ ଛୋଟ ପିଆଜକୁ, କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟି ନେଇଛି, ତା ସହିତ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଲୁଣ ପକେଇ ନେଇଛି। ଏବେ ଏ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ବନେଇବା ଗୁପଚୁପ ପାଇଁ ଖଟା ପାଣି। ମୁଁ ଏଠି ଦୁଇଟି କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର, 1 ଇଞ୍ଚ ଅଦା, ଫାଳେ ଲେମ୍ବୁକୁ ଚିପୁଡ଼ି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ମୁଁ 1 କପ୍ ପାଣିରେ ତେନ୍ତୁଲି ଖଟା ଅଂଶକୁ ବାହାର କରିକି ସେଥିରେ ଟିକେ ଜଲଜିରା, ଅଳ୍ପ ଟିକେ ଧନିଆ ପତ୍ର ଓ ତା ସହିତ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା, କଞ୍ଚାଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର, ଲେମ୍ବୁ ରସକୁ ମିକ୍ସ କରି ନେଇଛି। ଏବେ ଆମେ ଗୁପଚୁପ ଖାଇବା ପାଇଁ ସର୍ଭ କରିନେବା। ଆପଣମାନେ ଦେଖିପାରୁଥିବେ କି ଗୁପଚୁପଟି ଟିକେ ଭଲସେ ଫୁଲିଛି ଆଉ ଆପଣ ଶୁଣି ବି ପାରୁଥିବେ, ଏଇଟା କେତେ କ୍ରଞ୍ଚି ବି ହେଇଛି। ଏଇ ଗୁପଚୁପ ବନେଇବା ପାଇଁ ଆପଣମାନଙ୍କୁ ବେଶୀ ଟାଇମ ଲାଗିବନି ଆଉ ବେଶୀ ପରିଶ୍ରମ ବି କରିବାକୁ ପଡିବନି। ତ ଆପଣମାନେ ବି ଏ ରେସିପିକୁ ଫଲୋ କରିକି ଘରେ ନିଶ୍ଚୟ ବନାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ। ନମସ୍କାର, thank you.